ଜଣେ ଯାଇକି ଖବର ଦେଇ ଦଉଛି ରାଣୀ ବର୍ତ୍ତମାନ ଆ ଭିତରେ ଅଛି ଆସ। ସମସ୍ତେ ପଳେଇ ଆସିବେ ଧରା ପଡ଼ିଲା। এটা କେମିତି ଶିଖିଲୁ ସବୁ? ଆମେ ଛୋଟବେଳେ ସେ ବାପା ଧର କରନ୍ତି ମାନେ ଭଲ ଜାନକାରୀ ତାଙ୍କୁ ବହୁ ଧରିବା ବିଷୟରେ ଭଲ ଜାନକାରୀ ତାଙ୍କର ସେ ବିଷୟରେ ଉତ୍ସାହ ଭଲ। ତେଣୁକରି ସେଇ ତାଙ୍କଠୁ ଦେଖିକି ଯାହା ଯେମିତି ଅଳ୍ପ ବହୁତ ହେଲାଣି କି ଯିବା ଆସିବା ହେଲାଣି କି ଯାଉଛନ୍ତି ପ୍ରସ୍ତୁତ ତାଙ୍କଠୁ ଦେଖିକି ଅଳ୍ପ ବହୁତ ଶିଖିଛୁ। ଆଉ ବାକ୍ସ ତ ଅଛି, ତେଣୁକରି କାହିଁ ରିଜେକ୍ଟ କାହିଁ ହେବ କାହିଁକି, ଆଉ ଚେଷ୍ଟା କରୁଛୁ କି କେମିତି ରୁହନ୍ତୁ ବାକ୍ସରେ ସେ, ଆଉ ତା ପାଇଁ ପ୍ରୋସେସ୍ କରୁଛୁ। ରହୁଛନ୍ତି, ଗୋଟେ ବାକ୍ସ ଅଛି ଏବେ ଧରିଥିଲି ଯେ ଗୋଟେ ଦଳ ଉଡ଼ିକି ପଳେଇଲା, ଆଉ ଏ ଦଳଟା ଆସିଛନ୍ତି, ଦେଖିବା ଟ୍ରାଏ କରିବା, ଯଦି ରହିଯିବ ତାର ଭଲ କଥା। ଆଉ ମାନେ ସେତେ ଅଭିଜ୍ଞତା ନାହିଁ, ଆମର ବାପାଙ୍କର ଯେମିତି ଅଭିଜ୍ଞତା ଥିଲା କିନ୍ତୁ ଆମର ସେମିତି ନାହିଁ। ବାପା ତ ଆମର ମୁଁ ଦେଖେ ସେଇଟା ଅଲରେଡ଼ି ସେ ରାଣୀ ସେ ମହୁ ଭରା ଭିତରୁ ହାତ ପୂରେଇକି ଆଙ୍ଗୁଠି ଏମିତି ପୂରେଇକି ଦିଆସିଲି ଖୋଳରେ ସେ ରାଣୀ ମାଛିକି ଧରିକି ଦିଆସିଲି ଖୋଳ ଭିତରେ ପୂରେଇ ନିଅନ୍ତି, ଆଉ ଖାଲି ସେ ମାଛିଟାକୁ ଆଣିକି ଆ ଭିତରେ ପୂରେଇ ନିଅନ୍ତି। ବସ୍ ସେତିକି କାମ ତାଙ୍କର। ତାପରେ ଅଟୋମେଟିକାଲି ହିଁ ସବୁ ମାଛି ତା ଭିତରେ ପଶିଯାଆନ୍ତି। ଆମେ ତ ସେ ଜିନିଷ ଜାଣିପାରୁନା, ଆମେ ତ ମୋଟା କରି ଏମିତି ତୋଳିକି ଆଣିକି ତା ଭିତରେ ଏମିତି ପୁରଉଛୁ। ଏଇ ହେଉଛି ଫରକ ଟିକେ। ଆଉ ରାଣୀ ମାଛି ଆମେ ଜାଣିପାରୁନୁ, କିନ୍ତୁ ସେଇଟା ଏମିତି ଏକା ସାଙ୍ଗରେ ଏମିତି କ୍ଲୋଜ୍ କରିକି ମାଛିମାନଙ୍କୁ ବାକ୍ସ ଭିତରେ ରଖିଦେଉଛୁ। ଆଉ ତାପରେ ଯଦି ରାଣୀ ମାଛି ତା ଭିତରେ ରହୁଛି ତାହେଲେ ରହିଯାଉଛନ୍ତି। ଆଉ ଧରିଲା ବେଳେ ମାରିବେନି ସବୁ? ମାରିବେ, ତାଙ୍କୁ ଟିକେ ଧୂଆଁ ଟିକେ ଦେଇକି ତାଙ୍କୁ ଟିକେ କଣ୍ଟ୍ରୋଲ୍ କରିବାକୁ ପଡ଼ିବ। ଆଉ ଏଇ ଟାଇପ୍ର ସେଇଟା। ଆଉ
ଏଇଟା ଏଇଥିରେ ଏବେ ବର୍ତ୍ତମାନ କୋନ୍ ଗେଟ୍ରେ ସବୁ ଯିବା ଆସିବା କରୁଛନ୍ତି ମାଛି ଏଥିରେ ଅଛି କି ନାହିଁ କନଫର୍ମ ଜାଣି ହେବନି ନା କ'ଣ ନା ଜାଣି ହେବ ସେଟା ଆଉ କିଛି ସମୟ ପରେ ଜଣାପଡ଼ିବ ଏଇନେ ଯାଇନାହାନ୍ତି ଭିତରକୁ ନା ଆଉ କିଛି ସମୟ ପରେ ହିଁ ଜଣାପଡ଼ିବ। ସେଇ ମାଛି ତ ଯଦି ବାହାରକୁ ଆସିଲେ ତାହେଲେ ଜଣାପଡ଼ିବ ଆ ଭିତରେ ଅଛନ୍ତି ଯଦି ସେ ସେଠି ଆସିଲେ ତାହେଲେ ଏଠି ନାହାନ୍ତି ଯିବା ଆସିବା କରନ୍ତି ସନ୍ଧ୍ୟା ସୁଦ୍ଧା ରେଜଲ୍ଟ ତାର ମିଳିଯିବ। ଓହୋ ଯଦି ରାଣୀ ଯଦି ଥିବ ତା ଭିତରେ ତାହେଲେ ସେଠି ଆଉ ମାଛି କେହି ରହିବେନି ସବୁ ପଳେଇ ଆସିବେ ଏଠିକି ଆସିବେ। ଯଦି ରାଣୀ ଯଦି ଇଏ ନହେଲା ତାହେଲେ କିଛି ମାଛି ସେଠି ରହିବେ କିଛି ମାଛି ଏଠି ରହିବେ ଏଇ ଟାଇପ୍ର ହବ। ଧରା ପଡୁଛି ନା ଏଇଟା ଗେଟ୍ଟା ପୁରା ଏଇପଟେ ଯିବେ ଏଠି ସେ ସେଇପଟେ ପଶିବ ତ ସବୁ ପଶିବେ ବାହାରିବ ଫାଇନାଲି ଧରା ହେଇଗଲା। ଆଉ ଯାହା ପଚାର ଆସିବେ ସମସ୍ତେ ଏଇଠିକି ହଉ ପଳେଇ ସନ୍ଧ୍ୟା ସୁଦ୍ଧା ନା ଉପରେ କିଛି ରହିବେ କିଛି କୋଉଥିରୁ କଲେକ୍ସନ୍ କରନ୍ତି କହିଲେ ସବୁ ଖାଦ୍ୟ ତାଙ୍କର ଫୁଲରୁ କୋଉ ଟାଇପ୍ର ଫୁଲ ମୁଗ ରାଶି ବଉଳ ଚାଖୁଣ୍ଡା ସଜନ ଆଉ ଲିମ୍ବରୁ ବେଶୀ କଲେକ୍ସନ୍ ହୁଏ ମହୁ ତଥାପି 2 କିଲୋମିଟର ଯାଏଁ ଯିବେ କଲେକ୍ସନ୍ କଲା ସେ କଥା ଯେ ପାଖରେ ଯେତେ ରହିବ ଫୁଲ ଗଛ ତାଙ୍କୁ କଲେକ୍ଟ କରିବାକୁ ଭଲ ସେ ମନକୁ ଆସିବେ କିଛି ହାତ ମାରି ଦରକାର ନାହିଁ ହେଲା କିଛି ହାତ ମାରି ଦରକାର ସବୁ ମନକୁ କିଛି କଥା ନା ଆମ ଦାୟିତ୍ୱ କ'ଣ କହିଲୁ କେବଳ ଗାମୁଛାଟା କାଳେ ଉଡ଼ିଯିବ ବାଇଚାନ୍ସ ଫୋନ୍ ଫୋନ୍ ହେଲେ ଗାମୁଛାଟା କାହିଁକି ମ ଏନେ ଲାଗିବନି ସେଇଟା ଲାଗିବନି ନା ତାହେଲେ 2 ପଟେ ଇଏ କର 2 ପଟେ 3 ପଟେ କର ଏପଟେ ଭିଡ଼ିଓ ଟିକେ ରଖିବି କିଛି ଦରକାର ନାହିଁ ଟିକେ ଭିଡ଼ିଓ ରଖିବି ଧରା ହେଇଗଲା କହୁଛୁ ଗାମୁଛାଟା ସେ ଥାଉ ସେ ଗାମୁଛା କିଛି ହେବନି ସେ କ'ଣ ସନ୍ଧ୍ୟାବେଳକୁ ଚେଞ୍ଜ ହେବ କେମିତି ଜାଣିଲୁ ବସିଲା ଅଛି ବସିଲେ ଆଗକୁ ଗୋଟେ ଭଙ୍ଗ ଅଛି କ'ଣ ଉଠିକି ପଳେଇ ଆସିବ ମାଛ ନା ଆଗକୁ ଉଠିପାରିବନି ଉଠିପାରିବନି ଗୋଟେ ଆଉ ଗୋଟେ ବାଟ ଅଛି ଉଠିକି ପଳେଇ ଆସିବ ମାଛ ପଛପଟେ ଦେଇ ଗୋଟେ ନା କିଛି କୁଆଡ଼େ ଯିବନି ଜଲ୍ଦି ଆସି ସନ୍ଧ୍ୟାବେଳକୁ ଜଲ୍ଦି ଆସି ଇଏ କରିବ ଅନ୍ଧାର ଯେମିତି ହେବ ତ ଆସି ନେଇଯିବ ସେଇଟା ରଖିକି ବାନ୍ଧିଦେବି ଅନ୍ଧାର କାହିଁ ନେବ ମାନେ ଉଡ଼ିଯିବେ ନା ଭିତରୁ ବସିଯାଇଥିବ ଆଉ ରାତି ପରେ ଆଉ ବାହାରିବେନି ଏଇନେ ନେଲେ କ'ଣ କି ମାଛର ମରିଯିବେ ପାଇବେ ରାଣୀ ପାଇବେନି ମରିଯିବ ସେ ଫ୍ୟାନ୍ଟା ଯେଉଁ ଚଲେଇ